Welcome friends, ମୁଁ ବଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଭେନାମୀ ବାୟୋଟେକ୍ନୋଲୋଜି ଓଡ଼ିଆକୁ। ତ ବନ୍ଧୁମାନେ, ଆଜି ଆପଣମାନଙ୍କ ପାଇଁ ଏକ ଖାସ୍ ଏବଂ ଜବରଦସ୍ତ ଭିଡ଼ିଓ ନେଇକି ଆସିଛି। ଭିଡ଼ିଓଟି ହେଉଛି ଯେ ଆପଣମାନଙ୍କର ଭେନାମୀ ମାଛ ଚାଷରେ ତ ଜିଓଲାଇଟ୍, ଗ୍ୟାସ୍ ପାଉଡ଼ର ଏମିତି ବହୁତ କିଛି ଜିନିଷ ୟୁଜ୍ କରୁଥିବେ। ତ ତାହା ବଦଳରେ ଆମେ କିଭଳି କମ୍ ପଇସାରେ ଏବଂ କମ୍ ମେଡ଼ିସିନ ଖର୍ଚ୍ଚରେ ଆପଣମାନେ ଜିଓଲାଇଟ୍, ଗ୍ୟାସ୍ ପାଉଡ଼ର ଦୁଇଟାର କାର୍ଯ୍ୟ ଏକା ସାଙ୍ଗରେ ପାଇପାରିବେ, ତା ବିଷୟରେ ଆଜି ଆଲୋଚନା କରିବା। ତ ତା ପୂର୍ବରୁ ଯେଉଁ ଚାଷୀ ଭାଇମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେହି ଚାଷୀ ଭାଇମାନଙ୍କୁ ମୋର ଛୋଟ ରିକ୍ୱେଷ୍ଟ ଯେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଯଦି ଆପଣମାନଙ୍କର କୌଣସି ପ୍ରକାର ସହାୟତା ଦରକାର ଆପଣଙ୍କ ବେନାମୀ ଚାଷ ବିଷୟରେ, ତାହେଲେ ମୋତେ ହ୍ୱାଟ୍ସଆପ୍ ଜରିଆରେ ସଜେସନ୍ ମାଗିପାରିବେ। ତ ଆପଣମାନେ ଓନ୍ଲି ହ୍ୱାଟ୍ସଆପ୍ କରିବେ, କଲ୍ କରନ୍ତୁ ନାହିଁ। ଆଜି ମୁଁ କହୁଛି ଯେ ଟାବଲେଟ୍ ଇଣ୍ଡିଆ କମ୍ପାନୀର ଇକୋଟକ୍ସନିଲ୍ ବିଷୟରେ। ତ ଟାବଲେଟ୍ ଇଣ୍ଡିଆ କମ୍ପାନୀ ବିଷୟରେ କିଛି କହୁଛି। ତ ଆପଣମାନେ ଜାଣିଥିବେ, ବହୁତ ହ୍ୟୁମାନ୍ ପ୍ରଡ଼କ୍ଟ ମାନେ ମଣିଷର ଔଷଧ ମଧ୍ୟ ଟାବଲେଟ୍ ଇଣ୍ଡିଆ କମ୍ପାନୀ ତିଆରି କରିଛି। ବହୁତ ପ୍ରଡ଼କ୍ଟ ଆପଣମାନେ ଯେକୌଣସି ଦୋକାନରେ ଖୋଜିଲେ ପାଇଯିବେ ଯେ ଟାବଲେଟ୍ ଇଣ୍ଡିଆ ପ୍ରଡ଼କ୍ଟ ଆପଣମାନେ ପାଇଯିବେ। ତ ଆଜି ଆମେ ଆଲୋଚନା କରିବା ବାୟୋସାଇନ୍ସ ଉପରେ। ତ ବାୟୋସାଇନ୍ସ ମିନ୍ସ ତ ଭେନାମୀ ଚାଷ ବିଷୟରେ ଯେଉଁ ଟାବଲେଟ୍ ଇଣ୍ଡିଆ କମ୍ପାନୀ ତା ପ୍ରଡ଼କ୍ଟ ତିଆରି କରୁଛି, ତା ବିଷୟରେ ଆଜି ଆଲୋଚନା କରିବା। ତ ଟାବଲେଟ୍ ଇଣ୍ଡିଆ ପ୍ରଡ଼କ୍ଟ ହେଉଛି ଏକ ଇକୋଟକ୍ସିନିଲ୍। ଗୋଟେ ଓନ୍ଲି, ଆଜି ମୁଁ ଗୋଟିଏ ପ୍ରଡ଼କ୍ଟ ଉପରେ ଆଲୋଚନା କରିବି, ବହୁତ ନୁହେଁ, ଓନ୍ଲି ଗୋଟେ ପ୍ରଡ଼କ୍ଟ। ତା ନାଁଟି ହେଉଛି ଇକୋଟକ୍ସିନିଲ୍। ଇକୋଟକ୍ସିନିଲ୍ ଆପଣମାନଙ୍କୁ ସଏଲ୍ ପ୍ରୋବାୟୋଟିକ୍ ହିସାବରେ ଟାବଲେଟ୍ ଇଣ୍ଡିଆ କମ୍ପାନୀ ଆପଣମାନଙ୍କୁ ଯୋଗାଇ ଦେଉଛି। ଏହାର ଏମ୍ଆର୍ପି ରହୁଛି 1455 ଟଙ୍କା ମାତ୍ର 500 ଗ୍ରାମକୁ। ଏହାର କମ୍ପୋଜିସନ୍ ଉପରେ ଟିକେ ଆଲୋଚନା କରିବା। ତା କମ୍ପୋଜିସନ୍ ବହୁତ ବଢ଼ିଆ ରହୁଛି। ଏକରେ ବେସିଲିୟସ୍ ପୁମିଲସ୍ ଏବିପିଏଲ୍ 142, ବେସିଲିୟସ୍ ପୁମିଲସ୍ ଏବିପିଏଲ୍ 144 ଏବଂ ବେସିଲିୟସ୍ ସସ୍ପେନ୍ସେସ୍ ଏବିପିଏଲ୍ 140 ଏବଂ ଆହୁରି ବହୁତ କମ୍ପୋଜିସନ୍ ରହୁଛି। ମୁଁ ଯାହା ଆବଶ୍ୟକ ଯେତିକି ସେତିକି ମଧ୍ୟ କହୁଛି। ବହୁତ ବଢ଼ିଆ କମ୍ପୋଜିସନ୍ ରହୁଛି। ଏହାର ବ୍ୟବହାର ବିଷୟରେ ମୁଁ କହି ରଖୁଛି ଯେ ଆପଣମାନେ 500 ଗ୍ରାମ ଇକୋଟକ୍ସିନିଲ୍କୁ 20 କେଜି ବାଲି ସାଙ୍ଗରେ ହାଲକା ଟିକେ ପାଣି ଛିଞ୍ଚିକି ମିଶାଇ ଦିଅନ୍ତୁ। ମିଶାଇଲା 5ରୁ 10 ମିନିଟ୍ ଭିତରେ ଆପଣମାନେ ସେଇ ବାଲିକୁ ଆପଣମାନେ ଗୋଟେ ଏକର ଜାଗାରେ ହିଁ ୟୁଜ୍ କରନ୍ତୁ। ସେଇ 20 କେଜି ବାଲି ସହିତ ଆପଣମାନେ ଗୁଳେଇଥିବା ଇକୋଟକ୍ସିନିଲ୍କୁ, ଏହାକୁ ସାଧାରଣତଃ ଆମେ ଖରାବେଳେ ହିଁ ୟୁଜ୍ କରିବା ଦରକାର, ଯାହା ଆପଣମାନେ 10ଟାରୁ 11ଟା ମଧ୍ୟରେ ଆପଣମାନେ ଏରେସନ୍ ବନ୍ଦ ରଖିବେ ଏବଂ 10ଟାରୁ 11ଟା ଯେତେବେଳେ ସନଲାଇଟ୍ ଥିବ, ମାନେ ଖରାର ଉତ୍ତାପ ଯେତେବେଳେ ଅଧିକ ଥିବ, ତ ସେତେବେଳେ ଆପଣମାନେ ଏହାକୁ ୟୁଜ୍ କରନ୍ତୁ। ତ ଏହାକୁ ୟୁଜ୍ କଲାବେଳେ ଆପଣମାନେ ଜମାରୁ ଏରେସନ୍ ମଧ୍ୟ କରନ୍ତୁ ନାହିଁ। ମିନିମମ୍ ଆପଣମାନେ 4ରୁ 5 ଘଣ୍ଟା ଏରେସନ୍ ବନ୍ଦ ରଖିବେ, ତ ଏହାର କାର୍ଯ୍ୟ ବହୁତ ଭଲ ହେବ ମଧ୍ୟ। ତ ଆପଣମାନଙ୍କର ଉପକାରିତା ବିଷୟରେ ଆପଣମାନଙ୍କୁ କହି ରଖୁଛି। ତ ଇକୋଟକ୍ସିନ୍ ମାରିବାର ଫାଇଦା ମାନେ କ'ଣ ଉପକାର ରହିଛି, ତା ବିଷୟରେ ଆପଣମାନଙ୍କୁ କହୁଛି। ଇକୋଟକ୍ସିନିଲ୍ ଆପଣମାନେ ଜିଓଲାଇଟ୍, ଗ୍ୟାସ୍ ପାଉଡ଼ର ମିଶାଇକି ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ତ ଗ୍ୟାସ୍ ଜିଓଲାଇଟ୍ ନକରି ଆପଣମାନେ ଇକୋଟକ୍ସିନିଲ୍କୁ ମାତ୍ର 15 ଦିନ ମଧ୍ୟରେ କିମ୍ବା 15 ଦିନକୁ ଥରେ ଆପଣମାନେ ଇକୋଟକ୍ସିନିଲ୍ 500 ଗ୍ରାମ ୟୁଜ୍ କରନ୍ତୁ। ତ ଆପଣମାନଙ୍କର ବହୁତ ପଇସା ବି ବଞ୍ଚିବ ଏବଂ ବହୁତ ଖର୍ଚ୍ଚ ଆପଣମାନଙ୍କର ରହିଯିବ। ଏହାର ଉପକାରିତା ହେଉଛି, ବର୍ତ୍ତମାନ ସବୁଠୁ ଭଲ ଉପକାର ଇକୋଟକ୍ସିନିଲ୍ର ଆମେ ଦେଖିଛେ ଯେ ଯଦି ଆପଣମାନଙ୍କର ପୋଖରୀ ହୁଡ଼ା, ଆପଣମାନଙ୍କ ପୋଖରୀ ହୁଡ଼ା ଧୋଇ ହୋଇ ଯେଉଁ ପୋଖରୀ ଭିତରକୁ ଯାଉଛି, ତାହା ଆପଣମାନଙ୍କ ଏରେଟର ଚଲାଇଲେ, ଯେତେବେଳେ ଏରେସନ୍ କରୁଛନ୍ତି ଆପଣମାନେ, ତ ସେତେବେଳେ ଆପଣଙ୍କ ପୋଖରୀ ପାଣି ବହୁତ ଜୋରେ ଗୋଳିଆ ହେବାକୁ ଲାଗେ। ତ ବର୍ଷା ପରେ ପରେ ଏଇ ଅବସ୍ଥା ଦେଖାଯାଏ ସାଧାରଣତଃ। ତାହାକୁ ଆମେ କଣ୍ଟ୍ରୋଲ କରିବାକୁ ହେଲେ ଇକୋଟକ୍ସିନ୍ର ପ୍ରୟୋଗ କରାଯାଏ। ସେ ଇକୋଟକ୍ସିନ୍ ପ୍ରୟୋଗ କରିବାର ସେମ୍ ପଦ୍ଧତି, ଯଦି ଆପଣମାନଙ୍କର ପାଣି ଗୋଳିଆ ହେଉଛି, ତାହେଲେ ମଧ୍ୟ ଆପଣମାନେ ଇକୋଟକ୍ସିନ୍କୁ ବାଲି ସହିତ ୟୁଜ୍ କରିପାରିବେ। ତ ଆଉ ଇକୋଟକ୍ସିନ୍ର ଆହୁରି ମଧ୍ୟ ବହୁତ କାମ ଅଛି। ଯଦି ଆପଣମାନଙ୍କର ପୋଖରୀ ପାଣିର ସର କାଟୁଛି, ଯଦି କିଛି ପରେ ଲାଳୁଆ ଅଂଶ ଆପଣଙ୍କର ପୋଖରୀ ସାଇଡ଼କୁ ଆସି ହୁଡ଼ା ସାଇଡ଼ରେ ଲାଗୁଛି, ସର ଭଳିଆ ଭାସିକି ଆସି ଲାଗୁଛି, ତାହେଲେ ଆପଣମାନେ ଇକୋଟକ୍ସିନ୍କୁ ମଧ୍ୟ ପାଣି କରି ମାରିପାରିବେ। ତ ଏ ଦୁଇ ତିନିଟି କାମ ଏହାର ବହୁତ ଭଲ। ଆହୁରି ମଧ୍ୟ ଇକୋଟକ୍ସିନ୍କୁ ଆପଣମାନେ ସମର୍ ସିଜନ୍ରେ ବହୁତ ଭଲ କାମ କରିବାର ଆମେ ଦେଖିବାକୁ ପାଇଛେ ଯେ ଆପଣମାନଙ୍କର ସମର୍ ସିଜନ୍ରେ ଲାବଲା ହେବାଟା ସୁନିଶ୍ଚିତ। ଯେତେବେଳେ ଆପଣମାନଙ୍କର ପାଣି ହାଲୁକା ଏବଂ ସ୍ୱଚ୍ଛ ହେଇଯାଏ, ଆପଣମାନଙ୍କର ସନଲାଇଟ୍ କ୍ରସ୍ କରିଯାଏ ବଟମ୍ ପର୍ଯ୍ୟନ୍ତ। ସନଲାଇଟ୍ କ୍ରସ୍ କରିଗଲେ ଆପଣମାନଙ୍କର ଲାବଲା ହେବାଟା ସୁନିଶ୍ଚିତ। ସେ ଲାବଲା ପାଇଁ ଆପଣମାନେ ଇକୋଟକ୍ସିନ୍ ବ୍ୟବହାର କରନ୍ତୁ। ଲାବଲାକୁ ମାନେ 2 ଦିନ ମଧ୍ୟରେ ଆପଣମାନଙ୍କୁ ସବୁ ଭସେଇକି ଗୋଟେ ସାଇଡ଼କୁ ଲଗେଇଦେବ। ଏହାର କାମ ବହୁତ ହି ଭଲ। ଆପଣମାନେ ଏହାକୁ ୟୁଜ୍ କରନ୍ତୁ ଏବଂ ସକ୍ସେସ୍ ହେଲେ ମୋତେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଭିଡ଼ିଓ ଶେଷରେ ଚାଷୀ ଭାଇମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କଲେ ଆପଣମାନଙ୍କର ଲଗାତାର ଅପଡ଼େଟ୍ ପାଇବେ, ଆପଣମାନେ ଚାଷ ବିଷୟରେ ବହୁତ ଅଭିଜ୍ଞତା ମଧ୍ୟ କରିପାରିବେ। ରଖୁଛୁ, ଜୟ ଜଗନ୍ନାଥ।